ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଟକ ନରସିଂହପୁର ବ୍ଲକ ଖବର ଉପରେ। ଶାନ୍ତି ଶୃଙ୍ଖଳାର ସହ ସରିଲା ସାଗର ସମିତି ସଭା ଉପନିର୍ବାଚନ। 71% ମତଦାନ ହୋଇଥିବା ବେଳେ ବିଜୟୀ ହେଲେ ପୁନିଆ। ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ସମିତି ସଭା ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିରେ 71% ମତଦାନ ହୋଇଥିବା ବେଳେ ଆଜି 20 ବୁଥରେ ମୋଟ 3,770 ଭୋଟରଙ୍କ ନିମନ୍ତେ ଭୋଟ ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ସେଥିମଧ୍ୟରୁ 1309 ଜଣ ପୁରୁଷ ଭୋଟର ଏବଂ 1365 ଜଣ ମହିଳା ଭୋଟର ମତଦାନ ଦେଇଥିଲେ। ଏଥିରେ ମୋଟ 3,770ରୁ 2674 ଜଣ ମତଦାନ ଦେଇଥିଲେ। ଭୋଟ ଗ୍ରହଣ ପାଇଁ 20 ବୁଥରେ 20 ପୋଲିଂ ପାର୍ଟି ଏବଂ ଗୋଟିଏ ଅତିରିକ୍ତ ମୋଟ 21 ପୋଲିଂ ପାର୍ଟି ନିର୍ବାଚନରେ ନିୟୋଜିତ ଥିଲେ। ନରସିଂହପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ 2 ମୋବାଇଲ ଭ୍ୟାନ୍ ତଥା ନରସିଂହପୁର, କାନପୁର, ବଡମ୍ବା, ତିଗିରିଆ, ଆଠଗଡ଼ ଆଦି 5 ଥାନାରେ ପୋଲିସ କର୍ମଚାରୀ ମୁତୟନ ରହିଥିବା ବେଳେ ନିର୍ବାଚନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ବରଂ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି। ସମସ୍ତ ଭୋଟ ବାକ୍ସକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବ୍ଲକ କାର୍ଯ୍ୟାଳୟ ପରିସରରେ ରଖାଯାଇଥିବା ସହ ଆଜି 5 ଗୁରୁବାର ବ୍ଲକ କାର୍ଯ୍ୟାଳୟ ପରିସରରେ ସକାଳ 8 ଭୋଟ ଗଣତି ଆରମ୍ଭ ହୋଇ ସେଠାରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏନେଇ ସେଠାରେ ବିଡିଓ ପ୍ରଶାନ୍ତ କୁମାର ତରେ ସୂଚନା ଦେଇଥିଲେ ଯେ ନିର୍ବାଚନରେ ପୁନିଆ ସାହୁ, ନୀଳାମ୍ବର ବାରିକ, ଅକ୍ଷୟ ସାହୁ, ଶରତ ସାହୁ ପ୍ରମୁଖ ନିର୍ବାଚନ ଲଢୁଥିଲେ, ହେଲେ ପୁନିଆ 487 ଭୋଟରେ ବିଜୟୀ ହୋଇଛନ୍ତି। ଏଥିରେ ପୁନିଆଙ୍କୁ 1193 ଭୋଟ ଯାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶରତ ସାହୁଙ୍କୁ 706 ଖଣ୍ଡ ଭୋଟ ଓ ଅକ୍ଷୟ ସାହୁଙ୍କୁ 409, ସେହିପରି ନୀଳାମ୍ବର ବାରିକଙ୍କୁ 268 ଖଣ୍ଡ ଭୋଟ ମିଳିଅଛି ଓ 88 ଭୋଟ ନାକଚ ହୋଇଛି। ବଡମ୍ବା ନରସିଂହପୁରରୁ ବିପିନ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।